ବସ୍ତର ଯେଉଁ କହିବା ଯଦି କହିବା ବସ୍ତର ସଂସଦୀୟ କ୍ଷେତ୍ରରେ ଏଇ ଯେଉଁ ଯଦି ନିର୍ବାଚନ କହିବା ମତଦାନ ଏବେ ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ଅଧିକରୁ ଅଧିକା ସମ୍ବେଦନଶୀଳ ଅଞ୍ଚଳ ହେଇଥିବାରୁ ବର୍ତ୍ତମାନ ଦନ୍ତେୱାଡ଼ା ଅଞ୍ଚଳରେ ଯେଉଁ ସମୟ ସୀମା ରହିଛି ଭୋଟିଂର ସକାଳ 7ରୁ ସନ୍ଧ୍ୟା 3 ଯାଏଁ ନିର୍ଦ୍ଧାରଣ କରାଯାଇଛି। ବର୍ତ୍ତମାନ ଆମେ ବୁଥ୍ ନମ୍ବର 84 ଆଉ 85 ଅଛୁ। ଇଏ ହେଉଛି ଦନ୍ତେୱାଡ଼ା। ଯଦି କହିବା ବସ୍ତର ଜିଲ୍ଲାର ସବୁଠାରୁ ଅଧିକା ଅଧିକା ସମ୍ବେଦନଶୀଳ ଏବଂ ସବୁଠୁ ଅଧିକା ମାଓ ଗତିବିଧି ଦେଖୁଥିବା ଯେଉଁ ଅଞ୍ଚଳ ରହିଛି ସେ ହେଉଛି ଏଇ ଦନ୍ତେୱାଡ଼ା ଅଞ୍ଚଳ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଯେଉଁ ଭୋଟରମାନେ ଏବେ ଆସୁଛନ୍ତି ଲମ୍ବା ଧାଡ଼ିରେ ଭୋଟରମାନେ ଆସିଲେଣି, ଭୋଟରମାନଙ୍କ ସୁଅ ଛୁଟୁଛି। ଆପଣ ଦେଖିପାରୁଥିବେ ଦୁଇଟି ପଟେ ଦୁଇଟି ବୁଥ୍ ରହିଛି ଏବଂ ଏଠି ଯେଉଁ ଚିରକୁଟି ଯଦି ବ୍ୟବସ୍ଥା କହିବା ଯେଉଁ ଭୋଟରମାନଙ୍କୁ ସେମାନଙ୍କର ଯେଉଁ କାଗଜ ଦେଇକି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ସେମାନଙ୍କର ଯେଉଁ ଆଧାର କାର୍ଡ଼ ଆଉ ଯେଉଁ ପରିଚୟ ପତ୍ରକୁ ଏଇଠି ମଧ୍ୟ ଦେଖାଯାଉଛି ଏବଂ ଏଇଠୁ ଭୋଟର ଯେଉଁ ଅଛନ୍ତି ସେମାନେ ସେମାନଙ୍କ ଚିରିକୁଟି ନେଇକି ବୁଥ୍ ଭିତରକୁ ଯାଉଛନ୍ତି। ସେମାନଙ୍କର ଯେଉଁ ମୂଲ୍ୟବାନ ଯେଉଁ ଭୋଟକୁ ସେ ଦେବା ପାଇଁ ବୁଥ୍ ଭିତରକୁ ଯାଉଛନ୍ତି କିଛି ରିଆକ୍ସନ୍ ଦେବା। ସାର୍ ଦେଖିଏ ଆଜ ଯେଉଁ ବି ମତଦାନ ସୁରୁ ହେଲା ଇଏ କୌନ୍ସା ନମ୍ବର ବୁଥ୍ ହେ ଅର୍ ପୁରା ଅଗର ଦେଖେ ତ ଦନ୍ତେୱାଡ଼ା ମେ କିତନେ ପୋଲିଂ ଷ୍ଟେସନ କିଆ ଗୟା। ये 84 पोलिंग बूथ है, ये 85 है और टोटल कितना है सर? सर टोटल कितना? टोटल दंतवाड़ा में कितने पोलिंग स्टेशन किया गया है? 273। मैं कंफर्म नहीं हूँ लेकिन 273 के आसपास है। टाइम क्या फिक्स किया गया है? कितने बजे शुरू होगा? कितने 7 बजे शुरू होगा और 3 बजे 7 से 3 तीन। ନିହାତି ଭାବେ ରଶ୍ମି ରିଆକ୍ସନ୍ ଶୁଣିପାରୁଥିବେ। ସକାଳ 7ରୁ ସନ୍ଧ୍ୟା 3 ଯାଏଁ ରହିବ ଏ ଯେଉଁ ଭୋଟିଂର ଯେଉଁ ସମୟ ସୀମା ରହିବ ସକାଳ 7ରୁ ସନ୍ଧ୍ୟା 3। ଏବଂ ଯଦି ସୁରକ୍ଷା ବଳ କଥା କହିବା ରଶ୍ମି 385 କମ୍ପାନୀ ଏଇଠି ଫୋର୍ସ ମୁତୟନ ହେଇଛନ୍ତି, ତା ସହିତ 60,000 ବସ୍ତର ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଦନ୍ତେୱାଡ଼ାରେ 273 ରହିଛି। ଯଦି କହିବା ସମ୍ପୂର୍ଣ୍ଣ ପୋଲିଂ ଷ୍ଟେସନ୍ ରହିଛି, ଆମେ ଭୋଟ୍ ଭିତର ଆପଣଙ୍କୁ ବୁଥ୍ ପୋଲିଂ ଷ୍ଟେସନ୍ର ମଧ୍ୟ ଦୃଶ୍ୟ ଦେଖାଇବୁ କି ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଯେଉଁ ଭୋଟର ମାନେ ଅଛନ୍ତି ଦୁଇ ଦୁଇଟି ଲାଇନ୍ରେ ଠିଆ ହେଇଛନ୍ତି। ଗୋଟେ ପଟେ ମହିଳା ଭୋଟର ରହିଛନ୍ତି ଏବଂ ଆଉ ଗୋଟେ ପଟେ ପୁରୁଷ ଭୋଟର ରହିଛନ୍ତି। ଏବଂ ଭୋଟରଙ୍କ ସଂଖ୍ୟା ଯଦି କହିବା ଯଦି ବସ୍ତର ଇଏ ଅଞ୍ଚଳରେ ତାହେଲେ ପାଖାପାଖି 1,42,207 ଜଣ ଭୋଟର ଅଛନ୍ତି। ସେ ଭିତରୁ ମହିଳା ଅଛନ୍ତି 7,71,679 ଏବଂ ପୁରୁଷ ଅଛନ୍ତି 7,476। ତା ସହିତ ତୃତୀୟ ଲିଙ୍ଗି କଥା କହିବା ତାହେଲେ 52 ଅଛନ୍ତି। ଏବଂ ଯୁବ ଭୋଟର ଯଦି କହିବା ଯେଉଁମାନେ ପ୍ରଥମ ଥର କହିକି ଏଥର ମତଦାନ କରିବେ ନିଜର ଭୋଟ ଦେବେ ସେମାନେ ଅଛନ୍ତି 47,010 ଏବଂ ଏ ଭିତରୁ ଦିବ୍ୟାଙ୍ଗ ରହିଛନ୍ତି 12,703 ରହିଛନ୍ତି। ଇଏ ପୁରା ଦେଖିପାରୁଥିବେ ଭିଡ଼ କି ଉଭୟ ପକ୍ଷରେ ଦେଖିପାରୁଥିବେ ଗୋଟେ ପଟେ ପୁରୁଷ ଠିଆ ହେଇଛନ୍ତି ଗୋଟେ ପଟେ ମହିଳା ଅଛନ୍ତି। ତ ସମସ୍ତେ ବର୍ତ୍ତମାନ ନିଜ ନିଜର ଯେଉଁ ଆଜିର ଯେଉଁ ଯଦି କହିବା ମତଦାନ ଦେବାକୁ ଆସିଛନ୍ତି ଭୋଟ ଦେବାକୁ ସେମାନେ ଆସିଛନ୍ତି ଆଜି। ଭାଇୟା ଦେଖି ଏବେ ତ ସୁବ 7 ବଜେ ଶୁରୁ ହୋ ରହା ହେ ଭୋଟ ତ କେସା ଲାଗ ରହା ହେ ଇସ୍ ବାର ଫିର ସେ ଚୁନାଓ ହୋ ରହା ହେ ସବ ସହି ହେ? ବହୁତ ଅଚ୍ଛା ଲାଗ ରହା ହେ ଔର ବହୁତ ସହି ହେ। ସବେରେ ଆପଣା ଭୋଟ ଦେକର ଦୁସରେ କାମ ବି ହମ କର ସକତେ ହେ। ଇସଲିଏ ପହେଲେ କା ମାହୋଲ କେସେ ଥା ୟହାଁ ପର ଜବ ଚୁନାଓ ଆତା ଥା ତବ କା ମାହୋଲ କେସେ ଥା ଔର ଅବ କା ମାହୋଲ କେସେ କ୍ୟା ଫରକ ହୋ ରହା ହେ? ପହେଲେ କେ ମାହୋଲ କେ ଅପେକ୍ଷା ଅଭି କା ମାହୋଲ ଜ୍ୟାଦା ବେହତର ହେ ଔର ସବ ଜାଗରୁକ ହୋ ଚୁକେ ହେ। ଆପଣା ଭୋଟ ଦେନା ହେ ଔର ଆପଣଙ୍କୁ ସହି ପ୍ରତ୍ୟାଶୀ କା ଚୁନାଓ କରନା ହେ। ଭାବେ ରଶ୍ମି ରିଆକ୍ସନ୍ ଶୁଣିପାରୁଥିବେ କି ଏଥର ପୂର୍ବର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଭିତରେ ଫରକ ରହିଛି। ଏଥର ଭୋଟର ଜାଗୃତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଅଧିକାର ଅଛି ମତଦାନ କରିବା ସେ ଅଧିକାରକୁ ସେମାନେ ସଠିକ୍ ଭାବରେ ବ୍ୟବହାର ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍ ତ ଏବେ ଭୋଟ ସୁରୁ ହୁଏ କେତେ ବଜେ ଆଏ ଏବେ କେତେ ଟାଇମ୍ ସେ ଏବେ କ୍ୟୁ ମେ ଖେଳେ? ମୁଁ ତ ଅଭି ଆଇ ହୁଁ। अच्छा लग रहा है। प्रिपरेशन वगैरह सही है? हाँ। पहले का माहौल कैसे था जब चुनाव आता था और अब का माहौल में क्या फर्क? अच्छा है, वोट डालना है तो लाइन तो लगेंगे, उसमें क्या शादी वादी तो है नहीं कि प्रिपरेशन चाहिए उसके लिए। अच्छा लग रहा है मतदान? हाँ। ନିହାତି ଭାବେ ରଶ୍ମି ରିଆକ୍ସନ୍ ଶୁଣିପାରୁଥିବେ କି ବର୍ତ୍ତମାନ ମହିଳା ଆଉ ପୁରୁଷ ଉଭୟ ଏଠି ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ନିଜର ବହୁମୂଲ୍ୟ ମତଦାନ କରିବା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବଡ଼ କଥା କି ଯେତେବେଳେ ଦିନ ଥିଲା ଦନ୍ତେୱାଡ଼ା କଣ୍ଡାଗାଁ ଏସବୁ ଅଞ୍ଚଳରେ ଭୋଟ ହେବାଟା ମାନେ ଯଦି କହିବା ନାହିଁ ଠୁ ଅଧିକା ଆମେ କହିପାରିବା ଏଇଠି ମତଦାନ କରିବାଟା ସମ୍ଭବ ହେଉନଥିଲା। କିନ୍ତୁ ଆଜିର ଦିନରେ ବର୍ତ୍ତମାନ ମତଦାନ କରିବାକୁ ଲୋକ ଘରୁ ବାହାରିକି ଆସୁଛନ୍ତି ଏବଂ ସବୁ ବୁଥ୍ରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଏବଂ ନିଜର ବହୁମୂଲ୍ୟ ଯେଉଁ ଭୋଟ ଦେବା ପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।